କୁମ୍ଭାରୀ ଗ୍ରାମରେ ତୁଳସୀ ରାମାୟଣ ପରାୟଣ ଓ ବଗପଞ୍ଚକ ପାଳନ। କାର୍ତ୍ତିକ ପୂର୍ଣ୍ଣିମାରେ ଅବସରରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଗୋଲାମୁଣ୍ଡା ଓ ଜୁନାଗଡ଼ ବ୍ଲକର ଗାଁ ସହର ବିଭିନ୍ନ ସ୍ଥାନରେ ପବିତ୍ର ଗ୍ରନ୍ଥଗୁଡ଼ିକ ପାରାୟଣ ଶ୍ରବଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଲାମୁଣ୍ଡା, ବୃନ୍ଦାବାହାଲ, ଚିଚିଆ, ଫରଙ୍ଗ, ପଣ୍ଡକୁଲ, ବନ୍ଧଗାଁ ସମେତ ଅନେକ ଗ୍ରାମରେ ପାରାୟଣ କାର୍ଯ୍ୟ ସମାପ୍ତ ହୋଇ ଲୋକମାନଙ୍କ ଡଙ୍ଗା ଭସାଣି କରି ପବିତ୍ର ପାଣି ବୁଡ଼ ଦେଇଥିବା ବେଳେ କୁମ୍ଭାରୀ ଗ୍ରାମର କଲ୍ୟାଣୀ ମଣ୍ଡପଠାରେ ତୁଳସୀ ରାମାୟଣ ପୁରାଣ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଟଣାଗଡ଼ର ଗାୟକ କାର୍ତ୍ତିକ ଶତପଥୀ, ପୂଜକ ମନୋଜ ଖମାରୀ, ମଳୟ ଖମାରୀ, ପାଚକ ଅନିଲ ପାଢ଼ୀ ଓ କର୍ତ୍ତା ଭାବରେ ଭେଲେଶ୍ୱର ସା ଓ ଧର୍ମପତ୍ନୀ ପଦ୍ମାବତୀ ସା ପୂଜା କାର୍ଯ୍ୟ ତୁଲାଇଥିବା ବେଳେ ଗୁରୁ ଲବଣୀ ଗୋପାଳ ଓ ଗାୟକ କ୍ଷୀର ସାହୁ ଓ ରୁଦ୍ରପ୍ରସାଦ ସାଙ୍କ ସଂକୀର୍ତ୍ତନ ମଣ୍ଡଳୀ ଭକ୍ତବୃନ୍ଦ ପ୍ରଭାତ ଫେରି କରିଥିଲେ। ଆଜି ପାରାୟଣ କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। ଲୋକଙ୍କ ବିଶ୍ୱାସ ଯେ ପବିତ୍ର କାର୍ତ୍ତିକ ମାସରେ ପୁରାଣର ପାରାୟଣ, ଶ୍ରବଣ ଓ କୀର୍ତ୍ତନ, ପୂର୍ଣ୍ଣିମା ଦିନରେ ଡଙ୍ଗା ଭସାଇଲେ ପାପ କ୍ଷୟ ହୋଇ ପୁଣ୍ୟ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହି ପବିତ୍ର ଦିନରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ନଦୀରେ, ପୋଖରୀରେ, ବନ୍ଧରେ ଡଙ୍ଗା ଭସାଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ 5 ଦିନରୁ ବଗପଞ୍ଚକ ବା ଭୀଷ୍ମ ପଞ୍ଚକ କୁହାଯାଏ। ଯେଉଁମାନେ ବର୍ଷଯାକ ହବିଷ ପାଳନ କରି ନ ଖାଆନ୍ତି, ଏହି 5 ଦିନରେ ହବିଷ ପାଳନ କରିଥାନ୍ତି। ହବିଷ ପାଳନ କରି କାର୍ତ୍ତିକ ପୂର୍ଣ୍ଣିମା ଦିନ ମନସ୍କାମନା କରି ଡଙ୍ଗା ଭସାଇଥିଲେ ନପୁତ୍ରିକ ଲୋକ ସନ୍ତାନ ଲାଭ କରିଥାନ୍ତି। ଉପବାସ କରିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ, ମୃତ୍ୟୁ ପରି ପରିତ୍ରାଣ ମିଳିଥାଏ। ତେଣୁ ସମସ୍ତେ ଏହି 5 ଦିନ ବଗପଞ୍ଚକକୁ ବ୍ରତ ପାଳନ କରିଥାନ୍ତି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଜଗଜୀବନ ସାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି। ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।